ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘଟେଶ୍ୱରରେ ପ୍ରଚାର କରିଛନ୍ତି ଭଦ୍ରକ ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ବୋମକେଶ ରାୟ। ରୋଡ୍ ଶୋ ସହ ଗାଁ ଗାଁ ବୁଲି ଭୋଟ୍ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହିତ ଚାନ୍ଦବାଲିର ବିକାଶକୁ ନେଇ ଭୋଟ୍ ଭିକ୍ଷା କରିଥିଲେ ଉଭୟ ପ୍ରାର୍ଥୀ। ଧନ୍ୟବାଦ ଦେବୀ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସାଂସଦ ପ୍ରାର୍ଥୀ ଭାବରେ ମହିଳା ସାଂସଦ ପ୍ରାର୍ଥୀ ଭାବରେ ମୁଁ ବହୁତ ଖୁସି ଅଛି। ତେଣୁ ମୁଁ ଭାବୁଛି ଆମର ଏଠି ଚାନ୍ଦବାଲିରେ ବିଧାୟକ ପ୍ରାର୍ଥୀ ବେମକେଶ ରାୟ ଆଉ ମୁଁ ମଧ୍ୟ ସାଂସଦ ପ୍ରାର୍ଥୀ ହିସାବରେ ବିପୁଳ ଭୋଟ୍ରେ ଜୟଲାଭ କରିବି। ଆମ ତିହିଡ଼ି ବ୍ଲକ୍ରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 9 ପଞ୍ଚାୟତ ରହିଛି। 9 ଯାକ ପଞ୍ଚାୟତ ଆମର ବିଜେଡ଼ିର ଭଲ ସ୍ଥିତି ରହିଛି, ବହୁତ ଭଲ ସ୍ଥିତି ଅଛି। ତେଣୁ ଆମର ଆମ ବିଧାୟକ ପ୍ରାର୍ଥୀ ବେମକେଶ ରାୟ ଏବଂ ଆମର ସାଂସଦ ପ୍ରାର୍ଥୀ ବିପୁଳ ଭୋଟ୍ରେ ମାନେ ଜିତିବେ।